जुहार जयमा समले, आशा करूँ आपण मैंने समस्ते बहुत भले थे। आज के मुझे माँ वीडियो के फास्ट दे दूचे, आज इटा लास्ट है मैंने तार पर माँ आम वीडियो रे के भी देखवार कि ना पौन ना पान आपण मैंने लगी वीडियोटा मुझे करी टिके टिके क्लिप करी बाकी छाड़बार की हिम्मत ना हो आउ एडिटिंग कला बेले देखबार भी हिम्मत ना थी मोर, लेकिन आज का भावली दे देसी आपण मैने भी गोटे फैमिली आन आमर आपण मैने भी बहुत टी दुख सुख सबुति आमर साथ दे छन सबुर किसी जानबार के चेष्टा भी करी छन। बहुत लोग कमेंट भी करी छन दीदी वीडियो दियो वीडियो ना देबार तुम्हें जेनटा हैला बोली करी, तो भावली आज का आपण मन को भी ये वीडियोटा शेयर करसी। आ बेसिकली मुझे इथिर लगी वीडियोटा एड करीछे आज नहले कैल मोर छुआ मैने देखे वीडियो के लिएटा मोर मामा बोली जानबे कृष्णा तो सोर भी कि जाने करवा कि बढ़े आउ गोटे जेन आसवा सीटा तो बिल्कुल नहीं क्या मामा कि ना देखला ना दादा कि ना देखला कृष्णा तो देखीचे हेले सोर करू कि ना करू, तो हेतिले मुझे भावली वीडियोटा देसी जे कल के मोर छुआ मैंने देखिपारे बोली। आउ मोबाइल थी कण हेसी के बेले डिलीट भी होगा, लेकिन यूट्यूब जदि मुझे छाड़ी बेले कल के समस्ते देखिपारे मो डेढ़ सास मैने दुई पो देखिपारे समस्ते देखिपारे, तो हेतिर लगी तो यहाँ से दिन और वीडियो थी जिन दिन आम माँ के बरगण नेलु जिंदगी थी के भी माँ नाइटी ना पिंधे मुई ताको सूती शाढ़ी पिंधार लगे कहती मैंने ये माँ सूती शाढ़ी ना पिंध को मुई मगे नीति बोलिकी बाकी से मुई जीथ बार तक के सूती शाढ़ी ना पिंधे किसी ना पिंधे मुई जितकी दिन जीथमी समलपुरी कपटा पिंधमी बोलिकी कहन। आज देख इतकी हालत खराब हो गला जी नाइटी पिंधिचन, तो हे जिनिस मैंने देखिकी आमको बहुत ही खराब लगुला, तो यहाँ माई पिला आम समस्ती जाऊ मैंने दुई भाई आउ नानी मुई छुआ मान के भी दुईटा के नहीं करी जाऊ घरी आउ कही ना थी ताला दे करी घर मान के गलु आम आकी आम भाड़ा घरी जेन मैंने रहसन से मैंने घरे थिले, तो बरगड़ नेलु आउ इन भर्ती कलु देखुन माँ आरे दिन भल हो मैंने कण कहमी आ पेट चिया छाड़ी जाइला बाकी आरे दिने माने दुई दिन तीन दिन रखलूँ कहन तीन नंबर दिने संध्यारे आम आसलूँ, तो कृष्णा माही नानी मुई जुगी थौ छुआ पिला धरिकी दुईटा जी इतकी उत्पात हो था कण कहमी आपण मान को आउ एंता हालत रे भी माँ कि नहीं आमर चिंता करूँ मैंने ताको इतकी भल ना लगुति फिर भी से आमर चिंता करू था कौ था जरी खाई आसब बोली जिते बिले लास्ट दिन थिला ना मैंने तीन नंबर दिन से दिन माँ देह देखुन एंता ही गला पूरा पगली बगिरी गले आउ डॉक्टर कहले कि पोटासीयम क्या क्या मैंने कमी जाइए जेनते ले कि एंता होछन कहीकिरी, तो एंता पगली बगिर हो था क्या क्या दिशुचे कहन यदि देखने मैं आज गोटे ठिया हो कहन आउ हेन्ता के काकड़ा भटरू थान आम डरी जाइलु नानी आ मुई दादा घर के जीतले घर के ही जने ना थी बेले केन्ता है बोल कर घर के गले आम तीन लोग थिलु इन जे तीन लोग को आमको हॉस्पिटल ने रही के भी ना दू थी जने रह कहन आ जने दुई जन बाहर थ कहन, तो हेन्ता करी आम तीन दिन टी बीतालु आर पर लास्ट के डॉक्टर कहले कि आउ ना होन आउ ताकर कंडीशन खराब होती जाऊे तुम्हें घर के नहीं जा बोली करी। आईन मुझे आपण मैं गोटे क्लिप देखामी जेन कृष्णा के मुझे चटकने मारली रिश्मी ही करी, तो माँ के गैल दे मत आ का मारूचु रे कहले आखिनी के गैल दे आपण मैंने सुनुन भिडटा देखुन आ पठाबले तो हाँ तो तुम कि जुहार जेमा समली आपण मैंने तो जेन बहुत दिन पर वीडियोटा जाऊ आउ माँ न आम संगे आमको चाड़ी पलै गले आपण मैं कह कि अपने जिते बिले पलैजे आमको इतकी खराब लाबा बोली है टाइम रे तो हेतक ना लगुते लोग बाग थिले सबे थिले बाकी जिते बिले सब सरी गला ना यहाँ एंता लगुचे जे आम मूल पर सब पलैजे बाकी आम बेसिक ना मत महाराज के देखिकी खराब लगुचे कहीं तक साथ दौन कि दौन से जिते भी गलती करी थो से तक साथ दौले
ଏତେ ଗାଲି ଝଗଡ଼ ହେ ସେଇକିନି ତାକର ମାକେ ଗାଲ ଝଗଡ଼ ଦେଇକରି ସେଇକିନି ଫେରେ ମା ଆଉ ସିଙ୍ଗଡ଼ା ଖାଇବୁ ବରା ଖାଇବୁ ବୋଲିକରି ସେତ ଲେଇକିରି ତ ଇହାଦେ ମତେ ଲାଗୁଛେ ନା କି ସେ ପୁରା ଅନାଥ ହେଇଗଲେ କହିକିରି ଆପଣ ମାନେ ସବୁବେଳେ କହୁଥିଲେ ତମର ଶାଶ ଖାଲି ତମର ନିକି ଆସନ୍ ତମର ଜେଠାନ ନିକି ନାଇଁ ଯାଆନ୍ ଏନ୍ତା ସେନ୍ତା ବୋଲିକରି ତମର ଲାଗି ଖାଲି ଘିଚି ଆସନ୍ ତମର ଜେଠାନ ମାନଙ୍କର ଲାଗି କିଛି ନାଇଁ କରନ୍ ବୋଲିକରି ତ ବହୁତ ଲୋକ ଆସନ୍ ଏନ୍ତା ତ ତାହାକୁ ସେମାନେ ଜିମ୍ମେଦାର ଲୋକ ବୋଲି ଭାବସନ୍ ତ ସେଥିଲାଗି ସେ ତାହାକୁ ହେନ୍ତା ନା କହୁଥି କି ତାଙ୍କ ଲାଗି ନା କରୁଥି ବାକି ଆମକୁ ସେଇକିନି ସବୁବେଳେ ଛୁଆ ବାକି ଭାବୁଥିଲେ ଆଉ ତାହାକୁ ଲାଗୁଥିଲା କି ମାନେ ଆମେ ଆମର ଜିମ୍ମେଦାରୀ ଠିକ୍ସେ ଆମେ ମାନେ କରି ନା ପାରବା ସେଥିଲାଗି ସେ ସବୁବେଳେ ଆମକୁ କହୁଥିଲେ ଯେତେବେଳେ ଚାଉଲ ଦେବାର ଟାଇମ୍ ଆସେ କିନି ସକାଳୁ ଏତନ ଯା କରି ଆନବା ଚାଉଲ ଦେଲାନ ଚାଉଲ କହିକିରି କିନି 17 ଥର କହୁଥିବେ ତାହାକୁ ଥରେ ବି ନା କହ ନାନୀ ଘରକୁ କି ଜରି ଚାଉଲ ଆନବ କି କାଣ ବୋଲିକରି କାହିଁକି ସେ ଜାଣିଛନ୍ କି ହଁ ନାଇଁ ସେମାନେ ଜିମ୍ମେଦାର ସେମାନେ ଆଜି ନା ହେଲେ କେଲ ଆନବେ ବୋଲି ଆଉ ଆମର ମହାରାଜ ଜାଣିଛନ୍ ଆପଣମାନେ ତ ସେଥିଲାଗି ବୋଲି ସେ ସବୁବେଳେ ମାନେ ଏନ୍ତା ଲାଗୁଛି ନା କି ଆମର ପୁରା ଦୁନିଆ ହଉଛି ଠିକ ଲାଗୁଛି ମୋର ଛୁଆଟା କେତେବେଳେ ଘରୁ ବାହାରି ଯିବା ନା ମାନେ ଟିକେ ବି ବାହାରିବା କି ନ ବାହାରିବା ଏଥନୁ ଯାହା ଦେ ଛୁଆ ବାହାରିଲା ନ ଖୋଇଲ କେ ମୁଇଁ ପଛେ ରେଶମି ହୁଏ ସବୁବେଳେ ଯେତେବେଳେ ହେଲେ ଟିକେ ବାହାରବା କି ନାଇଁ ବାହାରବା କାଲି ଗୁଗଉଛୁ ସକାଙ୍କୁ କେତେ ହେଲେ ଘର ଭିତରେ ଥିବା ଛୁଆଟା କହିକିରି ତ ସେ ମତେ କହନ୍ କି ମୁଇଁ ଚାଲି ନା ପାରବା କୁଦି ନା ପାରବା ଖୁଲକେ ପଲାବା ହେଲେ କିଏ ଦେଖବା କହିକିରି ତ ଯେତେବେଳେ କହସନ୍ ନି କେ ଜଣେ ମନୁଷ୍ୟ ଯେତେବେଳେ ଆମର ପାଖେ ଥିସି ନା ସେତିକି ବେଲ ତକ ତମେ କେବେ ବି ତାର ଅହମିୟତ କେ ଜାଣି ନା ପାର କି ସେ ଆମର ଲାଇଫରେ କେତେ ଇମ୍ପୋର୍ଟାଣ୍ଟ ସେଟା ବାକି ଯେତେବେଳେ ସେ ଆମର ଜିନ୍ଦଗି ରୁ ପଲେଇ ଆସି ନା ସେତେବେଳେ ଆମେ ଜାଣିଛୁ କି ହଁ ସେ ଆମର ଲାଇଫରେ ଏଇ ଜିନିଷଟା କେତେ ଅନମୋଲ ଥିଲା କେତେ ମାନେ ଆମର ଲାଗି ଜରୁରୀ ଥିଲା ତ ଇହାଦେ ହେନ୍ତା ହଉଛି ଆମର ସାଙ୍ଗେ କାଣ କହିମି ଆପଣମାନଙ୍କୁ ଆଉ ଭାବୁଥିଲି ନା କି ମାନେ ଦିନ ଯେନ୍ତା ବିତି ଯିବା ହେନ୍ତା ଟିକେ ମାନେ ସମୟ ସାଙ୍ଗେ କହିସନ୍ ନା ସବୁ ଜଖମ ଭରି ଯାଇସି ବୋଲି ତ ବାକି ଇଟା ଏନ୍ତା ନାଇଁ ହେବା ଯେନ୍ତା ଦିନେ ଦୁଇ ଦିନ ଏନ୍ତା ବିତି ଯାଉଛେ ନାଇଁ କେଁ ଏତ୍କି ଦିନ ଆସି ଦେଖ ବିତି ଗଲାନ ବାକି ଇହାଦେ ଆଉ ଜହ ମନେ ପଡ଼ୁଛି ଯେତେବେଳେ ଲୋକ ଭାଗ ଥିଲେ ସେତେବେଳେ ପଛେ ଏତେ ମନେ ନା ପଡ଼ୁଛି ବାକି ଇହାଦେ ସବୁ ସରିଲା ପରେ କିନି ଆଉ ଟିକେ ଜହ ମନେ ପଡ଼ୁଛି ମୁଇଁ ଭାବୁଥିଲି କି କାଁ ହେଲା ରେ ମୋର ଆଉ ଗୋଟେ ଛୁଆ ବି ଆସିଲେ ଦେଖିବ ଭାବି କହିକିରି ତାଙ୍କର ପୁଅମାନେ ପାରୁ ପର୍ଯ୍ୟନ୍ତ ଯାହା ମାନେ ତାଙ୍କର ଥିଲା ଚେଷ୍ଟା ସବୁ କରିଛନ୍ ବାକି କାଁ କର୍ମା କହୁନ୍ ଆଉ ବେଶୀ ଖରାପ ଆମକୁ ଏଥିଲାଗି ଲାଗଲା ଯେକିନି ସେ ବହୁତ ତଡ଼ପିଛନ୍ ବହୁତ ଯେତେବେଳେ ତାଙ୍କର ମରବା ଟାଇମ୍ ହେଲା ନା ସେ ବହୁତ ତଡ଼ପିଛନ୍ ଏ ମା ଏ ବୁଆ କରିକିରି ତାଙ୍କର କିନି ୟୁରିନ୍ ପୁରା ଜମା ହେଇଥିଲା ପୁରା ମାନେ ଯେତେବେଳେ ରାୟଗଡ଼ର ଡକ୍ଟର କହିଦେଇଥିଲେ କି ଆଉ ନା ପାରେ ଇନ ଆଉ ଯାହା ଟ୍ରିଟମେଣ୍ଟ ହେବାର କଥା ହେଇଗଲା ଆଉ ନା ହେଇପାରେ କହିକିରି ତ ସେ ଟାଇମ୍ରେ ନା ଓ ବା ହଁ ଯାହା ହେଲେ ରଖିଦେଇଛେ ଖଟ ଥିବେଟା ଯା ଖଟ ନେ ଅଛି ଯା ବେଲେ ହଁ ଯେତେବେଳେ କହିଦେଇଥିଲେ ନା କି ହଁ ଆଉ ନାଇଁ ଆଉ ନା ହନ୍ ଆଉ ତୁମେ ନେଇଯାଅ ଅଲଗା ଠାନ୍କି ଯେନ ତାକର ମାନେ ମୁହଁ ଆଡ଼ୁ ପାଇପ୍ ଲଗେଇକିରି ପଥରିକି ବହରାବି କହିକିରି ତ 13 mm ର ପଥରି ହେଇଥିଲା ଯେନ୍ଟାକି ତାକର ମୂତ୍ର ନଳୀ ଯେମିତି ସେଟାକେ ପୁରା ଛେଙ୍କି ଦେଇଥିଲା ଯେନ୍ଥିଲାଗି ସେ ୟୁରିନ୍ ନା କରିପାରୁଥି 5 ଦିନ ତ ବିଲକୁଲ ୟୁରିନ୍ ନା କରି ତ ହେଥିଲାଗି ବୋଲିକିରି ତାହାକୁ ଜହ ପ୍ରୋବ୍ଲେମ୍ ହେଲା ଓ ଅଛେ ସେ ଖଟା ଥି ଅଛେ ସେ ବାହାରେ ଫୋନ୍ ଅଛେ ନେ ଯା ବେଲେ ଯେତେବେଳେ ନଉଥିଲେ ନା ଆମ୍ବୁଲାନ୍ସ ଥି ରାତିକା ଆମେ ବହୁତ ମନା କଲୁ କି ସବୁ ଡାକ୍ତର ତ ମନା କଲେନ ଏଥର ନା ନିଅ ବୋଲିକରି ବାକି ଦୁହି ପୁଅ ନେଇକେ ବିଲକୁଲ ବି ନା ମାରିଲି ସେମାନେ କହୁଥିଲେ କି ମୋର ମାକେ ଆମେ ତଡ଼ପୁଥିବା ନା ଦେଖୁ ବୋଲିକରି ଆଉ ସେମାନେ କିନି ରାୟପୁର ନେଇଗଲେ ମାନେ ରାତି 9 ବଜକେ ଇଆଡ଼ୁ ହେଇକିରି ଗଲେ ରାୟପୁର ତ ମୁଇଁ ତାଙ୍କର ଲାଗି ରୁଟି ରୁଟା ତୁନ ତୁନା ବନେଇଦେଲୁ ମାନେ ବାଟେ ଘାଟେ ଖାଇବେ କି ସେନ୍କେ ଗଲେ ଖାଇବେ କାଁ ଯେ ଖାଇବେ ଘିନିକରି ବୋଲି ହଁ ପି ହେଟା ପି ହଁ
ବେଲେ ଅନ୍ଧର ବେଲେ ସେନ୍କେ ଗଲା ବାଦ ଆଉ ସେ ଯେତେବେଳେ 9 ବଜେକି ଇନ୍କେ ଆସିଲେ ନା ତ ଆମେ ସବୁ ରୁଟି ରୁଟା ଦେଲୁ ଆଉ କିନି ସଭେ କହିଲୁ କି ନାଇଁ ଆମେ ଦେଖମୁ ଟିକେ ବୋଲିକରି ଆଉ ଭିତରକେ ଗଲୁ ଆଇସିୟୁ ଥି ଭରିଥିଲେ ବୋଲିକରି ଆମେ ଦେଖିବି ନାଇଁ ଯାଇକି ତ ଆମେ ଭିତରକେ ଆମ୍ବୁଲାନ୍ସ ଭିତରକେ ଗଲୁ ବୋଲି କିନି ସେ ପୁରା ମାନେ କଥା କହୁଥିଲେ ମୁଇଁ ପହିଲା ଗଲି ଜୁହାର ଟିକେ କଲି ଆଉ ସୁଇଧାନ ଏନ୍ତା କରି ତାଙ୍କର ଇନ ଏନ୍ତା ଲାଗିଥିଲା ଆଉ କଥା ବି ଲାଗୁଥିଲେ ଆଉ କହୁଛନ୍ ମୁଇଁ କହିଲି ଏ ମା କେନ୍ତା ଲାଗୁଛି ଗୋ କହିଲି ଯେ ମୁଇଁ ଭଲ ଲାଗୁଛି ରେ ବେଟା କହିଲେ ତାପରେ ମୁଇଁ କହିଲି ହଁ ତୁମେ ବେଶୀ କିଛି ଚିନ୍ତା ନା କରବ ମହାପ୍ରଭୁକେ ଡାକୁ ତ ମହାପ୍ରଭୁ ଭଲ କରିଦେବେ କହିଲି ବୋଲେ ହଁ ବେଟା କହିଲେ ମାନେ ପୁରା ନ୍ୟାୟ ଠାଏ କଥା ହଉଥିଲି ଖାଲି ଲେକିନ୍ ନା ତାଙ୍କର ମୁହଁ ମାନେ ଆଉ ବିଲକୁଲ ନାଇଁଥାଏ କିଛି ପୁରା ମାନେ ଢୁକି ଯାଇଥିଲା 16 ଦିନ ଜଣେ ନା ଖାଇ ଆପଣ ମାନେ ଭାବୁନ କେନ୍ତା ଲାଗୁଥିବା ଯେ ବେଲେ ଲାଷ୍ଟରେ ନା ଯେତେବେଳେ ୟୁରିନ୍ ପାସ୍ କରବାରଟା ବନ୍ଦ ହେଇଗଲା ସ୍ଲାଇନ୍ ମାନେ ବି କମିଗଲା ଦେବାରଟା କାହିଁ ସ୍ଲାଇନ୍ ଚଢ଼ିଦେଲେ ଫିର୍ ଆଉ ଟିକେ ପାନ୍ ଯଦି ନିଆଯାଉଥିବା ସ୍ଲାଇନ୍ଟା କେନ୍ତା କରିକି ଚଢ଼ାବେ ତ ହେଥିଲାଗି କିନି ପୁରା ମାନେ ଶୁଖିକରି ପୁରା ଖଡ଼ା ବାଡ଼ି ହେଇଯାଇଥିଲେ ବେଲେ କ୍ରିଷ୍ଣା କେବେ ନେଲି ଉପରକେ ଆଉ ମୁଁ କହିଲି ମା ଦେଖୁ କ୍ରିଷ୍ଣା ହେଇଛେ କହିଲି ବେଲେ କ୍ରିଷ୍ଣା ମାମା କହିଲା ବେଲେ ଓ ବେଟା କହିଲେ ଆଉ କିଛି ଏନ୍ତା କରି ସୁଆରି ପକାଲେ ତାପରେ ଆମେ ଉତୁରୁନୁ ତାପରେ ନାନି ଚଢ଼ିଲେ ନାନି ଆଉ ନାନି କହିଲେ କେନ୍ତା ଲାଗୁଛି ଗୋ ତୁମର ପେଟ ଚିଉଛେ କେଁ ବୋଇଲି ଯେ ନେଇ ଗୋ ନାଚି ଆବାର ଆଉ କହିଲି ଆଉ ହଁ ଭଲ ହେଇଯିବ ତୁମର ଦୁଇଟା ପୁଅ ତୁମର ସାଙ୍ଗେ ଅଛନ୍ ଦମ୍ ଧରବ କହିଲେ ବୋଲେ ହଁ କହିଲେ ଆଉ ତାପରେ ଭଲ ହେଇକିରି ଆସିବ ଆମକୁ କିଏ ଦେଖବା ତୁମେ ନା ବୋଇଲେ ବୋଇଲେ ବୋଲେ ମୋତେ ଆଉ ଦମ୍ ନାଇଁ ଲାଗବାର ବେଟା କହିଲି ଆଉ କିନି ବହୁତ ଖରାପ ଲାଗୁଛି ତାପରେ ନେଇଗଲେ କହୁନ ହେଟା ଆମର ଆଖିରି ଦେଖା ସାକ୍ଷାତ ତାଙ୍କର ସାଙ୍ଗେ ଦ୍ୱିପଦ କଥା ହେଟା ଆମେ ହେଇଥିଲୁ ନେଇଗଲେ ଅଧା ବାଟିଲି କି ମହାରାଜ ଆମେ ରାତି ଭର ନେସୁଇ ଦେଖିକି ଦେଲୁ କି ଆଉ ଟିକେ ଖରାପ ଲାଗଲା ରାତି ଭର ନେସୁଇ ତାପରେ ମହାରାଜ ଫୋନ କଲି ଆଉ ମୋତେ କହୁଛନ୍ ବରଗଡ଼ି ଯେନ୍ତା କଲବଲ ହଉଥିଲା ମା ଇହାଦେ ଫିରସି ଷ୍ଟାର୍ଟ ହେଲାନ ହେନ୍ତା ହେବାରଟା କହିକିରି ଫେର ପେଟ ଚିଥିଲା ନ ତାଙ୍କର ହେନ୍ତା କରି କରି ରାତିରେ 2 ବଜେ ରାୟପୁର ପହଞ୍ଚିଲେ ଆଉ ସେନୁ ଡକ୍ଟର ସେ ଏମ୍ସ ନ ଭର୍ତ୍ତି କରବାର ଥିଲା ବାକି ସେନ ସିଟ୍ ନା ମିଳିଲା ବେଲେ ଆଉ ବି କେତେ ଜାଗା ଦେଖିଲେ ଖୋଜିଲେ ହେତ୍କି ରାତି ଦେଖ ଆଉ ଗ୍ଲୋବାଲ କହିକିରି ଗୋଟେ ହସ୍ପିଟାଲ ସେନ ଭର୍ତ୍ତି କଲେ ସେନ ଆଇସିୟୁଥି ରଖା ହେଲା ଆଉ ଯେନ୍ତା ବି ବହୁତ ତଡ଼ପିଛନ୍ ମହାରାଜ କହୁଥିଲେ ଯେତେବେଳେ ବି ମହାରାଜ ଫୋନ୍ କରନ୍ ନା ଖାଲି କାନ୍ଦୁଥାନ୍ ଦେଖ ତ ମା ଏନ୍ତା ତଡ଼ପୁଛି ମା ଏନ୍ତା କରୁଛି ସେନ୍ତା କରୁଛି ବୋଲି